ଧଉଳି ଜିଲ୍ଲା ରାଜ୍ୟ ରାଜପଥ ଭବାନୀପାଟଣାରୁ ତମୁଲ ରାମପୁର ଜାଖମ ଜଙ୍ଗଲରେ ଆଜି ଏକ ହାତୀ ଜନବସତି ମୁହାଁ ହୋଇ ରାସ୍ତାକୁ ଚାଲି ଆସିଥିବା ଦେଖାଦେଇଛି। ଜନବସତି ମୁହାଁ ହାତୀକୁ ଦେଖି ଏହି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଭୟଭୀତ ହୋଇ ପଡ଼ିଥିଲେ ଏବଂ ବସ୍ରେ ଯାଉଥିବା କିଛି ଯାତ୍ରୀ ରାସ୍ତା ଉପରେ ଛିଡ଼ା ହୋଇଥିବା ହାତୀର ଭିଡ଼ିଓ ଉତ୍ତୋଳନ କରିଥିଲେ। ତେବେ ଏହି ଜଙ୍ଗଲରେ ବହୁତ ଦିନ ପରେ ହାତୀ ଦେଖିବାକୁ ମିଳିଥିବା ବେଳେ ଖାଦ୍ୟର ସନ୍ଧାନରେ ହାତୀଟି ଚାଲି ଆସିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।